ଦେଖିପାରୁଥିବେ, ଦର୍ଶନ କରିପାରୁଥିବେ ସିଧାସଳଖ ଭାବରେ। ଏବଂ ଦେଖନ୍ତୁ କି ନିଆରା ଭକ୍ତିମୟ ପରିବେଶ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଏବଂ ଇଏ ହେଉଛି ସକାଳର ପରିବେଶ, ଏମିତି ରହିଥାଏ ଯେ ଶାନ୍ତ କୋମଳ ବାତାବରଣ ଭିତରେ ଯେତେବେଳେ ମାଙ୍କର ମୁଖ ଦର୍ଶନ ଟିକେ ମିଳିଥାଏ ସକାଳୁ, ସେତେବେଳେ ମନକୁ ଗୋଟେ ଅଲଗା ପ୍ରକାରର ଶାନ୍ତି ମିଳିଥାଏ ନିହାତି ଭାବରେ। ଦେଖନ୍ତୁ ଯେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମାଙ୍କର ନୀତିକାନ୍ତି ତ ଚାଲିଛି, କିନ୍ତୁ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା, କାହିଁକି ନା ମୁଖ୍ୟ ପୂଜକ ମଧ୍ୟ ଅଛନ୍ତି ଏବଂ ମଙ୍ଗଳ ଆଳତୀ ଯେହେତୁ ଚାଲିଥିଲା ମାଙ୍କର, ସେଥିପାଇଁ ସେ ମଙ୍ଗଳ ଆଳତୀରେ ବ୍ୟସ୍ତ ଥିଲେ। ଏବଂ ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ନେବା ଯେ ମାଙ୍କୁ ନେଇ ତାଙ୍କର କ'ଣ ରହିଛି। ଆଜ୍ଞା, ଅର୍ଗସ୍କୁ ସ୍ୱାଗତ କରିବି। ସକାଳୁ ସକାଳୁ ବର୍ତ୍ତମାନ ସମୟରେ ସରିଛି ମଙ୍ଗଳ ଆଳତୀ ଆପଣ ମୁଖ୍ୟ ପୂଜକ ମନ୍ଦିରର, ଏବଂ ଆମେ ଦେଖୁଛୁ ଦୈନିକ ସବୁଦିନ ଆପଣ କରୁଛନ୍ତି ମାଙ୍କର ସେବା କରୁଛନ୍ତି, କ'ଣ ନିଆରା ଅନୁଭୂତି ରହିଛି ମାଙ୍କ ସାଙ୍ଗରେ? ଆଜ୍ଞା ଦେଖୁନ୍, ପହିଲା କଥା ତ ଆମର ଯେନ୍ ସକାଳୁ ଯେନ୍ ମଙ୍ଗଳ ଆଳତୀ ହଉଛେ 5 ବଜେ, ଆମେ ତ କାହାକେ ବିତର୍କିତ ପ୍ରବେଶ କରବାର୍ଲେ ନାଇଁ ଦଉଁ। ଆର୍ ଯେନ୍ମାନେ ଆସୁଛନ୍ ଆମର ପୂଜାରୀ ଘର ମାନେ ଯେନ୍ଟା ଆସୁଛନ୍, ସେମାନେ ମାନେ ଖାଲି ଦର୍ଶନ କରି ନେବାର୍, ସେମାନେ ମାନେ ଏଡ଼େ ବଡ଼ ମନ୍ଦିରଟେ ମାନେ ଟିକେ ସଫାସୁତୁରା ନାଇଁ କରି ପୂଜା କରବାର୍ ଠିକ୍ ନାଇଁ, ସେଥିଲାଗି ସେମାନେ ଡେଲି ଆସୁଛନ୍, 4:30 ବଜେ ଆସୁଛନ୍। ଆଉ ପହିଲା ଝାଡ଼ୁ ପୂଜା କରୁଛନ୍, ଝାଡ଼ୁ ପୂଜା କଲା ପରେ ସେମାନେ ଆଲତି ଯେନ୍ ହଉଛେ ଆଲତିରେ ରହୁଛନ୍, ଆଉ ଘଣ୍ଟି ସେମାନେ ବଜାସନ୍ ବି, ତାପରେ ଦର୍ଶନ କରିକି ଯାଉଛନ୍। ଆର୍ ଯାହାର ଶ୍ରଦ୍ଧା ଅଛେ, ଯେମାନେ କିଛି କିଛି ପାଉଛନ୍, ବାହାରୁ ଭକ୍ତମାନେ ଆସୁଛନ୍, ଡେଲି ସେମାନେ ଆସୁଛନ୍, ସେମାନେ ଝାଡ଼ୁ ପୂଜା କରୁଛନ୍ ବାହାରଟା, ହେଲେ ସେମାନେ ତାଙ୍କର ମୁହଁରୁ ଆମେ ଶୁଣିବା ପାଇଁ ଆସୁଛେ। ସକାଳୁ ଯଦି ଆମେ ଆସୁଛୁ ମାନ ନିକେ, ବେଲେ ଆମକୁ କିଛି ଦରକାର ନାଇଁ ପଡ଼େ, କେନ୍ସି ନିକେ ଯିବାକୁ ଦରକାର ନାଇଁ ପଡ଼େ, ଆମର ସବୁ କାମ ଶୁଭେ ଶୁଭେ ଆସିବେ ସେମାନେ କହୁଛନ୍। ସେମାନେ ମାନେ ଆପଣ ଏତେ ବର୍ଷ ହେଲାନ ମାଙ୍କର ସେବା କରି ଆସୁଛନ୍, କାଣା ନିଆରା ଅନୁଭୂତି ରହିଛି ମାଙ୍କର ସାଙ୍ଗେ? ଆମେ ଶୁଣିଛୁ ବହୁତ ଜାଗାରେ ଯେ କହିସନ୍ ଯେନ୍ମାନେ ମୁଖ୍ୟ ପୂଜକ ଅଛନ୍, ଯେନ୍ମାନେ ମାଙ୍କର ନୀତି ସେବା କରସନ୍, କିଛି ନା କିଛି ଅନୁଭବ ଥିସି, ଆଉ ମାନେ ମାଙ୍କର ସଙ୍କେତ ତାଙ୍କୁ ମିଳିଥିସି ଆପଣଙ୍କୁ? ଦେଖୁନ୍, ପହିଲା କଥା ତ ମୁଇଁ କହିମି, ମାନେ ଆମର ଯେତିକି ପୂଜାରୀ ଅଛୁ, କିଛି କାମ ଧନ୍ଦା କିଛି ନାଇଁ, କାହାରି ଖାଲି ମା ସେବା କରୁଛୁ। ହେନ୍ତି ଦେଖ୍ବେ ବେଲେ ବଡ଼ ବଡ଼ ମନ୍ଦିର ଯେନ୍ ଅଛେ, ସେମାନେ ତ ସେନ କଥା ତ କହିଲେ ନାଇଁ ସରେ, ସେନ ଯାହା ସରକାର ତାହାକୁ ଯାହା ବି ଦଉଛନ୍, କିଛି ବି କରୁଛନ୍, ଆମକୁ ସରକାରରୁ କିଛି ନାଇଁ ମିଲ୍ବାର୍, ତଥାପି ମା ଯାହା ଦଉଛନ୍ ଆମେ ବହୁତ ବଢ଼ିଆରେ ଆରାମରେ ଚଲୁଛୁ, ଆମର କିଛି କିଛି ପ୍ରକାର ଅସୁବିଧା ନାଇଁ ହେବାର୍। ତ ଆମେ ସେଇଟା ଗୋଟେ ଅନୁଭୂତି କରୁଛୁ ଯେ ମାନେ ଲୋକ କାମ କରିକରି ଲୋକ ଲାଖ ଲାଖ ଟଙ୍କା, 10,000 ପାଇକିରି, 1,000 ଟଙ୍କା 10,000 ପାଇକିରି, ମାନେ ସେମାନେ ଯେତିକି ମୌଜ ନାଇଁ କରିପାରବାର୍, ଆମେ ମାର ଦ୍ୱାରା ଆମେ ଏତିକି ମୌଜ କରୁଛୁ ଆମେ, ହେଟା ଆମର ଏଇଟା ଅନୁଭୂତି ହେ, ଏଟା ଯେତିକି ପୂଜା ଦେଉଛୁ କିଏ ଆମେ କେନ୍ସିନୁ କାମ ନାଇଁ କରୁ, ଆମେ ଏଇଟା ଆମେ ଜାଣିଛୁ। ଏଇଟା ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଛି ଅନ୍ୟ କୌଣସି କାମ ନଥିଲେ ମଧ୍ୟ ମାଙ୍କର ସେବା କରି କୌଣସି ପ୍ରକାର ଅସୁବିଧା ଏପର୍ଯ୍ୟନ୍ତ ତାଙ୍କୁ ହେଇନାହିଁ, ଏବଂ ଇଏ ହେଉଛି ଭକ୍ତ ଆଉ ଭଗବାନର ନିଆରା ଗୋଟେ ସମ୍ପର୍କ। କିନ୍ତୁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଯେହେତୁ ଚାଲିଛି, ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ପାଖରୁ ଗୋଟିଏ ଜିନିଷ ଜାଣିବା ପାଇଁ ଚାହିଁବା ଯେ ଆଜ୍ଞା ମଙ୍ଗଳ ଆଳତୀ ମାଙ୍କର କେମିତି କ'ଣ ନୀତିକାନ୍ତି ହେଇଥାଏ? ଦେଖୁନ୍, ଆମେ ପହିଲା ମନ୍ଦିର ଖୋଲୁ 4 ବଜେ, ତାପରେ 4:30 ବଜେ ତକ ଆମର ଗାଧପାଦ ମାଙ୍କର ସରି, ସେ ପାର୍ଶ୍ୱଦ ବାଦ ସବୁ ସରି ଆସି, ସେନୁ ମାଙ୍କୁ ନୂଆ ବସ୍ତ୍ର ଆଉ ତାଙ୍କର ଅଳଙ୍କାର ସବୁ ପିନ୍ଧା ହେବା, ଆଉ ଯେତ୍କି ଯେନ୍ଟା ଯେନ୍ ଆମର ଯେନ୍ ଧୂପ ଦୀପ ସବୁ ଦେବାର ଥିସି, ସେ ଆଗୁନ ଆମେ ସବୁ ରେଡ଼ି କରିଦେସୁଁ ଠିକ୍ ଯେନ୍ଟା 5 ବାଜିବା, କି ଭକ୍ତମାନେ ଯେନ୍ମାନେ ସଭାସବି କରୁଥିସନ୍, ସେମାନେ ସଭାସବି କରିସାରିଲା ପରେ ଭକ୍ତମାନେ ଆସିକିରି ଯେନ୍ ଠିଆ ଆସନ୍, 5 ବାଜିବା, କି ପହିଲା ଶଙ୍ଖ ଧ୍ୱନି ଦିଆଯିବା, କି ଆଳତି ଆରମ୍ଭ ହେଲା ବୋଲିକିରି ଶଙ୍ଖ ଧ୍ୱନି 3 ଥର ବାଜିଲା ଉତ୍ତର ଆମର ବଜା ବଜା ଯେନ୍ଟା ବାଜିବା କଥା ବାଜିବା, ଆଉ 5 ବଜେ ଆମର ଆଳତି ଆରମ୍ଭ ହେସି। 5 ବଜେ ଆଳତି ଆରମ୍ଭ ହୋଇସାରିଲା ପରେ ବାକି ଯେନ୍ ପାର୍ଶ୍ୱଦ ବାଦ ସମସ୍ତଙ୍କୁ ପୂଜା କରିସାରିଲା ପରେ ଭକ୍ତମାନଙ୍କୁ 6 ବଜେ ମନ୍ଦିରକେ ଦର୍ଶନ କଲେ ଛଡ଼ାଯାଏସି।